ଆପଣଙ୍କର ଏ ବାଣୀ ଏତିକି। ତେବେ ଆଜିର ଅନୁଚିନ୍ତା ଜ୍ଞାନୀ ଭକ୍ତବନ୍ଧୁ ମାନେ ଆମେ 12 ମାସ ଭୋଗ କରନ୍ତି। ବର୍ଷଟା 12 ମାସ। ଆମ ଖାଇବା ପିଇବାରେ କିଛି ନଥାଏ। ଯେତେବେଳେ ଯାହା ପାଇଲେ ଖାଇଗଲେ, ରୋଗ ଗୁଡାକୁ ଖାଲି କିଣନ୍ତି ଆମେ। ଗୋଟେ ବଡ କଥା ମନେ ରଖିବେ, ପୌଷ ମାସ, ଗୋଟିଏ ମାସ ହେଲା ପୌଷ ମାସ। ଏ ପୌଷ ମାସରେ ଆପଣ ଯେତେ ପାରିବେ ପ୍ରଚୁର ଖାଇବେ। ଯେତେ ଖାଇଲେ ମଧ୍ୟ ପୌଷ ମାସରେ ରୋଗ ହୁଏନି କି ଅଜୀର୍ଣ୍ଣ ହୁଏନି। କାରଣ ପୌଷ ମାସରେ ମଣିଷ ମାନଙ୍କର ଜଠରାଗ୍ନି, ଆମ ପେଟ ଭିତରେ ଗୋଟେ ନିଆଁ ଜଳୁନି କି ଆଜ୍ଞା, ଯୋଉଟା କି ପାଚନ କ୍ରିୟାରେ ସାହାଯ୍ୟ କରେ, ଯୋଉଟା କି ହଜମ କରାଏ। ପୌଷ ମାସରେ ଜଠରାଗ୍ନିଟା ପ୍ରବଳ ଭାବରେ ଜଳୁଥାଏ। ତେଣୁ ପୌଷ ମାସରେ ଯେତେ ଖାଇବେ ସେତେ ଭଲ। ଏବଂ କାର୍ତ୍ତିକ ମାସରେ ଅଳ୍ପ ଖାଇବେ, କାରଣ କାର୍ତ୍ତିକ ମାସରେ ଜଠରାଗ୍ନିଟା ମାନ୍ଦା ଥାଏ। ଅଧିକ ଜମା କାର୍ତ୍ତିକ ମାସରେ ଖାଇବେନି, ବଦ ହଜମି ହବ, ରୋଗ ସୃଷ୍ଟି ହବ। ଏବଂ ଚୈତ୍ର ମାସରେ ଗୁଡ଼ ଖାଇବେନି। ଚୈତ୍ର ମାସରେ ଗୁଡ଼ ଖାଇବାଟା ବହୁତ କ୍ଷତିକାରକ। এই কথাগুড়িକୁ ମନେ ରଖିବେ। ଅନୁଭୂତି ଯୋଗମାଳା ବହିରେ ଲକ୍ଷ୍ମଣ ମିଶ୍ର এই କଥାଟିକୁ କହିଛନ୍ତି। ଏହା ପାଳନ କଲେ ଆପଣ ମାନଙ୍କର ମଙ୍ଗଳ, ଶରୀର ଆରୋଗ୍ୟ ରହିବ ମଧ୍ୟ। ଇଏ ତ ଗଲା ଆଜିର ଅନୁଚିନ୍ତା।